ଦେଖିବା ଦେବ ଏଠି ଲୁଚିକି କ'ଣ କରୁଛି। ଏଠି କ'ଣ ହେଉଛି? କ'ଣ ଇଏ ଏପଟ ନାଉ କ'ଣ ହେଉଛି? କ'ଣ ଖାଉଛି? ଲୁଚିକି କ'ଣ କରାହେଉଛି? ହର୍ଲିକ୍ସ ଦେଖିଆ ତମ ମୁହଁ ଟିକେ ଦେଖିଆ। ହର୍ଲିକ୍ସ ରଖ ରଖ ରଖ। ହର୍ଲିକ୍ସ ଏଠି ଖାଉଛ ତମେ ଲୁଚିକି? ଏଠି ହର୍ଲିକ୍ସ ଲୁଚିକି ଖାଉଛ ଦେଖିଆ। ସବୁ ଖାଇଦେଲଣି? କ'ଣ ହେଇଛି? କ'ଣ ଖାଉଛ? ହର୍ଲିକ୍ସ ଲୁଚିକି ଖାଉଛ? କହୁଛି ଚୋର? ତମେ ଚୋର ନା? ତମେ ଚୋର ନା? ଓଇ ଦେବ ତମେ ଚୋର ନା? ଚୋର? ତମେ ଚୋର ନା? ଚୋର ନା ତମେ? ତା ମୁହଁ କେମିତି ହେଇଛି? ଏବେ ଥାଉ ରଖିଦେବା ଏବେ ଥାଉ। ଦିଅ ରଖିଦ। ହେଇ ସବୁ ପଡ଼ିଗଲା। ଦିଅ ଦିଅ ଦିଅ। ହେଇ ପକେଇଦେଲ? ପଡ଼ିଗଲା? ଦିଅ ରଖିଦ। ଦିଅ ଦିଅ ଦିଅ। ଚାମଚ ପାଇଁ ଆହୁରି ଅଛି ଖାଇବ? ଆଉ ନାହିଁ? ଆଉ ନାହିଁ? ଆଉ ଖାଇବ? ଭଲସେ ଖାଇବ? ନାହିଁ ହର୍ଲିକ୍ସ ନାହିଁ। ହଉ ହଉ ଦେବା। ହଉ ହଉ ଭଲସେ ଖାଇବ ଚାମଚ ନାହିଁ। ସେଟାରେ ହର୍ଲିକ୍ସ ନାହିଁ। ନାଇଁ ନାଇଁ ସେଟା ନାହିଁ। ବଡ଼ ଡବାର ଅଛି। ଅଛି ସେଟା କମ୍ ଅଛି। ପଡ଼ିଯିବ ସବୁ ପଡ଼ିଯିବ। ଚାମଚ ଦିଅ। ସେ ଡବାଟା ଆଣ। ମୁଁ ଚାମଚ ଦେଉଛି। ଆର ଡବା ଆଣ। ସେଇଟା ଡବା ନା ସେଟାରେ ଚାମଚ ଅଛି। ଚାମଚ ଅଛି। ହର୍ଲିକ୍ସ ଖାଇବ ବୋଲି କେମିତି ହେଉଛି? ଖୋଲିମି? ଦୁଇଟା ଡବା ହର୍ଲିକ୍ସ ସରିଯିବ। ଭଲ ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି?
କେମିତି ଲାଗୁଛି? ଟେଷ୍ଟି? ଭଲ ଲାଗୁଛି? ହଉ ଖାଇଦିଅ। ଟାଟା କହିଦିଅ ଟାଟା। ବାଏ ବାଏ।